ଶୀତରେ ବି ହାଣ୍ଡି ଶାଳ କୁମାଡ଼ ସରିନି ପରିବା ଦର ବୃଦ୍ଧି ଯନ୍ତ୍ରଣା ବଜାରକୁ ଗଲେ ମୁଣ୍ଡରେ ହାତ ଦେଇ ଫେରୁଛି ଖାଉଟି ସାଧାରଣତଃ ଶୀତ ଋତୁରେ ପରିବା ଦର ହ୍ରାସ ପାଇଥାଏ ହେଲେ ଚଳିତ ଋତୁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କାର୍ତ୍ତିକ ମାସରୁ କମିନି ପରିବା ଦର ହାତ ଗଣତି ପରିବାକୁ ଛାଡ଼ିଦେଲେ ସମସ୍ତ ପରିବା 50 ଟଙ୍କା ଉପରେ କଟକ ଛତ୍ର ବଜାରରେ ଆଜି ପିଆଜ କେଜି 35 ଟଙ୍କା ରସୁଣ କେଜି 230 ଅଦା କେଜି 120 ଜହ୍ନି 60 ଝୁଡ଼ଙ୍ଗ 60 ସାରୁ 40 ଗାଜର 40 ବିଟ୍ 40 ଟଙ୍କା ବିନ୍ସ 50 ପୋଟଳ 60 ବାଇଗଣ 50 ଟଙ୍କା ବିଲାତି 40 ଟଙ୍କା ଭେଣ୍ଡି 70 କାକୁଡ଼ି 50 ଫୁଲକୋବି ଗୋଟା 60 ଟଙ୍କା ସିମଲା ଲଙ୍କା 100 ଶାଗ ବିଡ଼ା ପ୍ରତି 10 ଟଙ୍କା ଚାଷୀଙ୍କ କହିବା କଥା ଅଦିନିଆ ବର୍ଷା ଓ ଠିକ୍ ସମୟରେ ମଞ୍ଜି ମିଳୁନଥିବାରୁ ଉତ୍ପାଦନ କମିଛି ଯାହାଫଳରେ ଦର ବଢ଼ିଛି ଏଇ ଟାଇମ୍ରେ ସବୁ ରେଟ୍ ପୁରା ଶସ୍ତା ହେଇଯିବା କଥା ହେଲେ କ'ଣ ଚାଷୀ ତ ଚାଷ କରୁନାହାନ୍ତି ଘରେ ବସିକି ବୁଲୁଛନ୍ତି ନା ଗାଁ ମୁଣ୍ଡରେ ତାସ୍ ବାଡ଼ଉଛନ୍ତି ଆଉ ରେଟ୍ କୁଆଡ଼େ କମିବ ଆଉ ସବୁ ତ ଆଜ୍ଞା ସରକାର ଦେଲା ମାଗଣା ଖାଇବାକୁ କେତେ କିଲୋକେ 5 ଟଙ୍କା ଲାଭରେ ବିକୁଛୁ ଆମେ କୁଆଡ଼େ କାଟିକି ଆମେ 50 କିଣିଲେ 55 ବିକୁଛୁ ଆଉ ସେମାନେ କହୁଛନ୍ତି ପ୍ରାୟ ଲୋକ ଫେରିକି ପଳାଉଛନ୍ତି ଫେରିଲେ କ'ଣ କରିବା ଆମେ ପୁଣି ଆମ କିଣା ରେଟ୍ ନେଇ ବିକିବା ନା 5 ଟଙ୍କା 10 ଟଙ୍କା ଲାଭରେ ଆମ କ'ଣ ମାଗଣା ତ ଭାଇ କୁହ ବର୍ଷା ବର୍ଷା ହେଇକି ଚାର ଫାର ସବୁ ନଷ୍ଟ ହେଇଗଲା ଆଉ ତାର ସିନା ଥିଲେ ଲଗେଇବେ ଚାର ଉତାରିଲା ବେଳକୁ ଆହୁରି ଡେରି ଡେରି ଚାର ହେଲେ ସିନା ଲଗେଇବା ଚାର ସବୁ ବହୁତ ଟାଇମ୍ ଲାଗିଲା ନା ପକେଇବାକୁ ଚାର ସବୁ କଟିଗଲା ସବୁ ହଉ ବିଲ ବାରି ପଡ଼ିଆ ଆଉ ପଡ଼ିଆ ତା ସାରା ଯେଉଁ ପଇସା ଖର୍ଚ୍ଚ ହେଉଛି ସେ ପଇସା ଆଦାୟ ହେଉନି ଅନ୍ୟ ସିନା କୋବି ଅଳ୍ପ ଲଗେଇଛନ୍ତି ବୋଲି ରେଟ୍ ଅଛି ଆଜି ସବୁ ଚାଷ ସବୁ ଟୋଟାଲି କରିଥାନ୍ତେ ଗାଈ ରେଟ୍ ରେଟ୍ ସେମିତି ଥାନ୍ତା ଅହେତୁକ ପରିବା ଦରର ପ୍ରଭାବ ସିଧାସଳଖ ବ୍ୟବସାୟୀଙ୍କଠୁ ଆରମ୍ଭ କରି ଗ୍ରାହକଙ୍କ ଉପରେ ପଡ଼ିଛି ମଧ୍ୟବିତ୍ତ ପରିବାରର ଚିନ୍ତାର କାରଣ ପାଲଟିଛି ପରିବା ଦର ସେପଟେ ମଧ୍ୟବିତ୍ତଙ୍କ କହିବା କଥା ମାଗଣା ଯୋଜନା ପାଇଁ ଆଉ କେହି ଚାଷ କରିବାକୁ ପସନ୍ଦ କରୁନାହାନ୍ତି ଯାହାଫଳରେ ପନିପରିବାର ଅଭାବ ଦେଖିବାକୁ ମିଳୁଛି କିନ୍ତୁ ଲୋକାଲ ପରିବା ବି ଯେତିକି ଶସ୍ତା ରହିବା କଥା କୋବି ବିନ୍ସ ଏସବୁ ଶସ୍ତା ରହୁନି ତାର କାରଣ ହେଉଛି ଯେ କେବଳ ଲୋକ ଚାଷରେ ଧ୍ୟାନ ଦେଉନାହାନ୍ତି ଉପରି ମିଳିଲା ମାଗଣା ଚାଉଳ ମିଳିଲା ସବୁକିଛି ମିଳିଲା ଗାଁ ମୁଣ୍ଡରେ ବସି ତାସ ଖେଳିଲେ ବରା ପିଆଜି ଖାଇଲେ ମଦ ଖାଇଲେ କ'ଣ ଦରକାର କାମ କରିବା ସରକାର ତ ସବୁ ଦେଇଦେଉଛି ନା ତେଣୁ ସରକାର ଏ ଜିନିଷକୁ ମାଗଣା ନ ଦେଇକି କେବଳ ସ୍ୱାସ୍ଥ୍ୟ ଉପରେ ମାଗଣା ଦେଇକି ମେଡ଼ିକାଲ ଉପରେ ମାଗଣା ଦେଇକି ଏସବୁ କଟ୍ କରିବା କଥା ଯାହାଦ୍ୱାରା ଲୋକ କାମ ପ୍ରତି ଆଗ୍ରହ ହେବେ ଲୋକ କୌଣସି ଗାଁରେ କାମ କରିବାକୁ ନାରାଜ ସେଇଟା ହେଉଛି ପ୍ରୋବ୍ଲେମ୍ ଶୀତ ଋତୁରେ ବଢ଼ୁଥିବା ପରିବା ଦର ନେଇ ଚିନ୍ତାରେ ଗ୍ରାହକ ଓ ବ୍ୟବସାୟୀ କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ